ସାପ ବାହାରିଛି ମା ଆମ ଘରେ ଆଜି ରଜରେ ଫାଷ୍ଟ ରଜରେ ଆଜି ଆମ ଘରେ ସାପ ବାହାରିଛି। ଦେଖନ୍ତୁ ଚାଲନ୍ତୁ ଦେଖିବେ ଫାଷ୍ଟ ରଜରେ କେମିତି ସାପ ବାହାରିଛି। ଦେଖନ୍ତୁ ଇଆଡ଼େ ଗଲା ଏଇନା ମୁଁ ଯିବି ସେଠିକି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଦେଖିବେ ସାପ ବାହାରିଛି। ଏଇ ଚାଲନ୍ତୁ ଦେଖିବେ ରଜରେ ଆମ ଘରେ ସାପ ବାହାରିଛି। ଦେଖିଆ କହୁନାହାନ୍ତି। ଚାଲନ୍ତୁ ଦେଖନ୍ତୁ କେମିତି ଯାଉଛି। ଦେଖନ୍ତୁ ମା କି ସାପ। ହଉ ଛାଡ଼ନ୍ତୁ ଚାଲନ୍ତୁ କାକେରା ପିଠା ଖାଇବେ। କାହା ଘରେ କେଉଁ ପିଠା ପ୍ଲିଜ୍ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଦେଖନ୍ତୁ ମୋ ଶାଶୁ ବନେଇଛନ୍ତି ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଖାଇଲେ ପୁରା ଟେଷ୍ଟି ପୁରା ଟେଷ୍ଟ ପୁରା ଲହୁଣୀ। ତାପରେ ଆମର କାକେରା ପିଠା ହେଇଛି, ଆରିସା ପିଠା ହେଇଛି, ପୋଡ଼ ପିଠା ହେଇଛି, ଚକୁଳି ପିଠା ହେଇଛି। ଚାଲନ୍ତୁ ଦେଖିବେ ସବୁ ପ୍ରକାର ପିଠା। ଏଇଟା ହେଉଛି କାକେରା ପିଠା। ତାପରେ ଏଇଠି ଦେଖନ୍ତୁ ଆସିଲା ଆମର ପୋଡ଼ ପିଠା। ପୋଡ଼ ପିଠାରେ ସବୁ ନଡ଼ିଆ ତାପରେ ଅରୁଆ ଚାଉଳ ସବୁ ପକା ହେଇକି କରାହେଇଛି। ତା ରେସିପିଟା ମୁଁ ଜାଣିନି, ମୋ ଶାଶୁ ଜାଣିଛନ୍ତି। କେବେ ଆଗକୁ ଆଣିବି, ଆର ବର୍ଷ ଆଣିବି ଆଉ। ଆପଣ ଲାଇକ୍ ସେୟାର କମେଣ୍ଟ ସବସ୍କ୍ରାଇବ୍ କରି ମୋତେ ଆଗନ୍ତୁ, ମୁଁ ନିଶ୍ଚିନ୍ତ ଆଣିବି। ଆଉ ତାପରେ ଦେଖନ୍ତୁ ତା ସେପ୍ଟା ଆମର କଟା ହେଇଯାଇଛି ପୋଡ଼ପିଠା। ତାପରେ ଇଏ ଆରିସା ପିଠା ଆହକି ମିଠା। ଦେଖନ୍ତୁ ଆମର ଆରିସା ପିଠା। ଇଏ ଆମର ଚକୁଳି ପିଠା ହେଇନି, ତା ବଟା ହେଇକି ଥୁଆ ହେଇଛି। ଇଏ ଦେଖନ୍ତୁ ମୋର ଫାଷ୍ଟ ରଜ ଲୁକ୍। ଆଉ ମୁଁ ଟିକେ ଷ୍ଟାଇଲ୍ ମାରିଦେଲି। ଦେଖନ୍ତୁ ଆମକୁ କେମିତି ଦେଖାଯାଉଛି ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ତାପରେ ଦେଖନ୍ତୁ ମୋ ପୁଅ ଗୋଟେ କହିଲେ ହାଏ କରିଦେ ଧନ, ସେ ହାଏ କରିଦେଉଛି। ଆଉ ଆପଣମାନେ ନିଜ ଘରେ ଶାଶୁ ଘରେ କେମିତି ରଜ ସେଲିବ୍ରେଟ୍ କରୁଛନ୍ତି ନିଶ୍ଚିତ କମେଣ୍ଟ କରିକି କମେଣ୍ଟ ଜଣାଇବେ। ଆମର ସକାଳୁ ନ୍ୟୁଜ୍ ଚ୍ୟାନେଲ୍ ଲାଗିଛି।